ଆମେ 10ଟା ବେଳୁ ଆଡମିସନ ହେଲୁଣି। ଏବେ ରାତି 8 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡାକ୍ତରଙ୍କର ଦେଖା ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ସୁକାନ୍ତି ବିନିସିଆ, ମାଆକୁ ଆଣିକି ମେଡିକାଲ ଆସିଛି। 10ଟା ବେଳେ ଆଡମିସନ କରିଛି ଆଉ ଡକ୍ଟର ଆସୁନାହାନ୍ତି କି ଚେକଅପ୍ କରୁନାହାନ୍ତି। ଇଞ୍ଜେକ୍ସନ 2ଟା ଦିଆହେଇଛି, ଆଉ କିଛି ଦେଇନାହାନ୍ତି। ସୂଚନା ଅନୁଯାୟୀ, ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତ ପଣସଡିହାରୁ ସୀତା ନାୟକ ନାମକ ମହିଳା ଗଭୀର ପେଟ ଯନ୍ତ୍ରଣା ଅନୁଭବ କରିବାରୁ ଆନନ୍ଦପୁର ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଆଉଟଡୋରରେ ଥିବା ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିବା ପରେ ତାଙ୍କୁ ମହିଳା ୱାର୍ଡରେ ଆଡମିସନ ପାଇଁ ପଠାଇଥିଲେ। ସେଠାରେ ନିୟୋଜିତ ନର୍ସ ସୀତାଙ୍କୁ ଗୋଟିଏ ଦୁଇଟି ଇଞ୍ଜେକ୍ସନ ଦେଇ କାମ ସାରି ଦେଇଥିବା ବେଳେ ରାତି 8ଟା ପର୍ଯ୍ୟନ୍ତ ସେ ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ନା କୌଣସି ଡାକ୍ତର ତାଙ୍କ ପାଖକୁ ଆସିଥିଲେ, ନା କୌଣସି ନର୍ସ ତାଙ୍କ କଥା ବୁଝିଥିଲେ। ସୀତାଙ୍କର ଦୁଇ ଝିଅ ନିରୁପାୟ ହୋଇ ସ୍ଥାନୀୟ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିବା ପରେ ଖବର ପାଇ ଆମ ନ୍ୟୁଜ୍ 9 ଜିଲ୍ଲା ପ୍ରତିନିଧି ଦୀପକ ମହାରଣା ମେଡିକାଲରେ ପହଞ୍ଚି କେନ୍ଦୁଝର ସିଡିଏମ୍ଓ ବିନୋଦ ବିହାରୀ ମିଶ୍ରଙ୍କୁ ଫୋନ ଦ୍ୱାରା ଯୋଗାଯୋଗ କରିବା ପରେ ରାତ୍ରି 8ଟା ପରେ ଡାକ୍ତର ଆସି ସୀତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଅନେକ ସମୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଏଭଳି ବିଭିନ୍ନ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଡାକ୍ତରମାନଙ୍କ ଅବହେଳା ଠାରୁ ଆରମ୍ଭ କରି କର୍ମଚାରୀମାନଙ୍କ ମନମାନି ପର୍ଯ୍ୟନ୍ତ ପ୍ରହସନ ଚାଲିଛି ଏହି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଜରୁରୀ। କୋଉଠୁ ଆସିଥିଲେ? ପଣସଡିହାରୁ। ହଁ, କଣ ହେଇଥିଲା? ପେଟ ବଥା ହଉଛି, ଛାତିକି ଟାଣୁଛି, ଆଉ କେହି ତ ଡକ୍ଟର ବି ଆସୁନାହାନ୍ତି। କଣ କରିବି? କେତେବେଳେ ଆସିଲେ? 10ଟା ବେଳୁ ଆସିଲୁଣି। କେନ୍ଦୁଝର ଆନନ୍ଦପୁରରୁ ଦୀପକ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।